ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ହଟିଲା ଧାରା 370, ଜାମ୍ମୁ କାଶ୍ମୀର ମହିଳାଙ୍କୁ ଏବେ ମିଳିବ ଏହିସବୁ ସୁବିଧା। ତେବେ କ'ଣ ସବୁ ସୁବିଧା ମିଳିବ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ବଦଳିଲା ଇତିହାସ, 70 ବର୍ଷ ହେଲା ଯାହା ହୋଇପାରୁନଥିଲା ତାହା ଆଜି ହିଁ ସମ୍ଭବ ହୋଇଛି। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଛି। ଏହି ଧାରା ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀର ମହିଳାମାନଙ୍କୁ ବିଶେଷ ସୁବିଧା ମିଳିବାକୁ ଯାଉଛି। ଜାମ୍ମୁ କାଶ୍ମୀରର ମୁସଲିମ ମହିଳାମାନେ ସରିୟତ ଆଇନ ଅଧୀନରେ ଆସୁଥିଲେ। ତେବେ ବାହାଘରଠାରୁ ଆରମ୍ଭ କରି ତଲାକ ପର୍ଯ୍ୟନ୍ତ ମାମଲା ସବୁ ସରିୟତ ଆଇନ ଅନୁସାରେ ହେଉଥିଲା। ଭାରତୀୟ ସମ୍ବିଧାନର ନିୟମ ଏଠି ଲାଗୁ ହୋଇପାରୁନଥିଲା। ଏବେ ଧାରା 370 ଉଚ୍ଛେଦ ହେବା ପରେ ଭାରତୀୟ ମହିଳାମାନେ ଯେଉଁ ଆଇନ ସହାୟତା ପାଉଛନ୍ତି ତାହା ଜାମ୍ମୁ କାଶ୍ମୀରର ମହିଳାମାନେ ମଧ୍ୟ ପାଇପାରିବେ। ଆଉ ବାହାଘର ପରେ ନାଗରିକତ୍ୱ ଉପରେ ପଡ଼ିବନି ପ୍ରଭାବ। ଧାରା 370 ଲାଗୁ ହେଉଥିବାରୁ କାଶ୍ମୀର ମହିଳାମାନେ ଭାରତର ଅନ୍ୟ ରାଜ୍ୟରେ ବିବାହ କରିବା ସହଜ ହେଉନଥିଲା। ଯଦି ବା କୌଣସି କାଶ୍ମୀର ମହିଳା ଭାରତର ଅନ୍ୟ ରାଜ୍ୟର ପୁଅକୁ ବିବାହ କରୁଥିଲେ ତାହେଲେ ସେମାନେ କାଶ୍ମୀରର ନାଗରିକତ୍ୱ ହରାଉଥିଲେ। ଏବେ ଧାରା 370 ଉଚ୍ଛେଦ ହେବା ପରେ ଏହି ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କାଶ୍ମୀର ମହିଳାମାନେ ଅନ୍ୟ ରାଜ୍ୟରେ ବିବାହ କଲେ ସେମାନଙ୍କର ନାଗରିକତ୍ୱ ରଦ୍ଦ ହେବ ନାହିଁ। ପୁରୁଷମାନଙ୍କ ପରି ସେମାନେ ମଧ୍ୟ ସବୁ ସୁବିଧା ପାଇପାରିବେ। ଆଉ ପାକିସ୍ତାନ ପୁଅଙ୍କୁ ମିଳିବ ନାହିଁ ନାଗରିକତା। କାଶ୍ମୀରରେ ଏକ ଅଜବ ନିୟମ ବଳବତ୍ତର ରହିଥିଲା। ଯଦି କୌଣସି ପାକିସ୍ତାନର ପୁଅ କାଶ୍ମୀର ଝିଅକୁ ବିବାହ କରୁଥିଲେ ତାହେଲେ ସେହି ପୁଅକୁ କାଶ୍ମୀରର ନାଗରିକତ୍ୱ ମିଳୁଥିଲା। କାଶ୍ମୀରର ନାଗରିକ ହେବା ପାଇଁ ପାକିସ୍ତାନର ଲୋକଙ୍କ ପାଇଁ ସବୁ ରାସ୍ତା ଖୋଲା ରହିଥିଲା। ହେଲେ ଏବେ ସବୁ ରାସ୍ତା ବନ୍ଦ ହୋଇଯିବ।